ଲେମ୍ବୁ ଅତିଥି ଚର୍ଚ୍ଚା ହେଉ କିମ୍ବା ପଖାଳ କଂସା, ଲେମ୍ବୁର ଆବଶ୍ୟକତା ପଡ଼ିଥାଏ। ଆସନ୍ତୁ ଜାଣିବା ଲେମ୍ବୁର ଉପକାରିତା ବିଷୟରେ। ଲେମ୍ବୁ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ ଏବଂ ଏହା ଅନେକ ପ୍ରକାର ପାନୀୟ ତିଆରିରେ ବ୍ୟବହୃତ ହୁଏ। ଲେମ୍ବୁ ପାଣି ଏବଂ ଲେମ୍ବୁ ସୋଡ଼ା ଗ୍ରୀଷ୍ମ ଋତୁରେ ବହୁତ ପସନ୍ଦ କରାଯାଏ। ସେଗୁଡ଼ିକ ପିଇବାରେ ଅନେକ ଲାଭ ଅଛି ଯାହା ଗ୍ରୀଷ୍ମ ସମୟରେ ଦେଖାଯାଏ। ଶରୀରରୁ ମୁହଁ ପର୍ଯ୍ୟନ୍ତ ଲେମ୍ବୁ ବ୍ୟବହାର କରାଯାଏ। ଆସନ୍ତୁ ଜାଣିବା ଲେମ୍ବୁ ପାଣି ଲାଭ ଏବଂ ସାହାଯ୍ୟ ବିଷୟରେ। ଲେମ୍ବୁ କେବଳ ଉତ୍ତାପରୁ ମୁକ୍ତି ଦେବା ପାଇଁ କାମ କରେ ନାହିଁ, ଏହା ଲେମ୍ବୁ ପାଣି ପାଇଁ ମଧ୍ୟ ବହୁତ ଲାଭଦାୟକ ଅଟେ। ଏଥିରେ ଭିଟାମିନ୍ ସି, ବି, ଇ, ଆଇରନ୍ ଏବଂ କ୍ୟାଲସିୟମ୍ ପରି ପୁଷ୍ଟିକର ମିଳିଥାଏ। ଭିଟାମିନ୍ ସିର ଏକ ଭଲ ଉତ୍ସ ଲେମ୍ବୁରେ ଭିଟାମିନ୍ ସି ଭରପୁର ଅଟେ। ଏହା କୋଷକୁ ମୁକ୍ତ ରେଡିକଲ୍ସର କ୍ଷତିରୁ ରକ୍ଷା କରେ। ରକ୍ତଚାପ ନିୟନ୍ତ୍ରଣ ରଖିବାରେ ଭିଟାମିନ୍ ସି ସାହାଯ୍ୟ କରେ। ଏହା ଷ୍ଟ୍ରୋକ୍ ଏବଂ ହୃଦରୋଗର ଆଶଙ୍କା ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରେ। ହାଇଡ୍ରେସନ୍, ଗ୍ରୀଷ୍ମ ଋତୁରେ ଆମେ ପ୍ରାୟତଃ ଡିହାଇଡ୍ରେଟ୍ ଅନୁଭବ କରୁ। ଏପରି ପରିସ୍ଥିତିରେ ଲେମ୍ବୁ ପାଣି ଆମକୁ ହାଇଡ୍ରେଟ୍ ରଖିବାରେ ସାହାଯ୍ୟ କରିଥାଏ। ଯଦି ସକାଳେ ଉଷୁମ ଲେମ୍ବୁ ପାଣି ନିୟମିତ ପିଆଯାଏ ତେବେ ଏହା କୋଷ୍ଠକାଠିନ୍ୟ ଦୂର କରିବାରେ ସାହାଯ୍ୟ କରେ। ଚର୍ମ ପାଇଁ ଲାଭଦାୟକ ଲେମ୍ବୁ ପାଣିରେ ଅଧିକ ପରିମାଣର ଭିଟାମିନ୍ ସି ଥାଏ। ଏହା ଚର୍ମକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ।